ଜଣେ ମଧ୍ୟ ସଂକଳ୍ପ ନେଇଥାଏ। ନିଜ ଲୋକଙ୍କ ପାଇଁ ନିଜେ ଦେଇଥିବା କଥା ରଖିବା ପାଇଁ। ନମସ୍କାର ସାଙ୍ଗମାନେ, ଆଜି ମୁଁ ଗୋଟିଏ ବଡ଼ ଡିମାଣ୍ଡ ନେଇକି ଆସିଛି। ଆମେ ସମସ୍ତେ ଚାହୁଁଛୁ ଯେ ସୁପରଷ୍ଟାର ଅନୁଭବ ମହାନ୍ତି ଭାଇଙ୍କ ଆଗାମୀ ଚଳଚ୍ଚିତ୍ର ରାବଣ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଉ। ଫିଲ୍ମର ଘୋଷଣା ଏବଂ ପ୍ରଥମ ଝଲକ ଦେଖି ଫ୍ୟାନ୍ମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ବନ୍ଧୁମାନେ, ଓଡ଼ିଆ ସିନେମା ଦିନକୁ ଦିନ ଆଗକୁ ବଢ଼ୁଛି, କିନ୍ତୁ ଏବେ ସମୟ ଆସିଛି ଯେ ଆମର ସିନେମା ସାରା ଭାରତରେ ପହଞ୍ଚୁ। ଅନୁଭବ ଭାଇ ତାଙ୍କ କ୍ୟାରିୟରରେ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି ଏବଂ ସେ ଓଡ଼ିଆ ସିନେମାର ସବୁଠୁ ବଡ଼ ସୁପରଷ୍ଟାରଙ୍କ ମଧ୍ୟରୁ ଜଣେ। ରାବଣ ଫିଲ୍ମଟି ବଡ଼ ବଜେଟ୍ ଓ ବଡ଼ ସ୍କେଲରେ ତିଆରି ହେଇଛି ବୋଲି ଜଣାପଡ଼ୁଛି। ଫିଲ୍ମର ଘୋଷଣାରେ ଏହାକୁ ଓଡ଼ିଆ ସିନେମାର ଏକ ବିଶାଳ ସିନେମେଟିକ୍ ଅନୁଭବ ବୋଲି କୁହାଯାଇଛି। ତେଣୁ ଆମ ଫ୍ୟାନ୍ମାନଙ୍କ ଗୋଟିଏ ମାତ୍ର ଦାବି, ରାବଣକୁ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବା ଦରକାର। ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼ ଓ ମାଲାୟାଲମ ଏସବୁ ଭାଷାରେ ଡବ୍ କରି ଯଦି ଏହି ଫିଲ୍ମ ରିଲିଜ୍ ହୁଏ, ତାହେଲେ ସାରା ଭାରତ ଓଡ଼ିଆ ସିନେମାର ଶକ୍ତିକୁ ଦେଖିପାରିବ। ମୋର ବିଶ୍ୱାସ ଅଛି, ଯଦି କାହାଣୀ, ଆକ୍ସନ୍ ଜବରଦସ୍ତ ହୁଏ, ତାହେଲେ ରାବଣ ଓଡ଼ିଆ ସିନେମା ପାଇଁ ଏକ ନୂଆ ଇତିହାସ ସୃଷ୍ଟି କରିବ। ଫ୍ୟାନ୍ମାନଙ୍କ ମଧ୍ୟରେ ଏହି ଫିଲ୍ମକୁ ନେଇ ଆଶା ଓ ଚର୍ଚ୍ଚା ମଧ୍ୟ ଦେଖିବାକୁ ମିଳିଛି। ତାହେଲେ ସାଙ୍ଗମାନେ, ଆପଣମାନେ କ'ଣ ଚାହୁଁଛନ୍ତି? ରାବଣ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବା ଉଚିତ କି ନୁହେଁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ।